ଏବେ ଆଉ କରୋନା ଭାଇରସକୁ ଡରନ୍ତୁ ନାହିଁ, ସତର୍କ ରହି ତା'ର ଲକ୍ଷଣ ବିଷୟରେ ଜାଣନ୍ତୁ ଓ ଠିକ୍ ସମୟରେ ଡାକ୍ତର ପରାମର୍ଶ କରନ୍ତୁ। ଏହା ପୃଥିବୀ ଜାଟୋଲିଆ ପାଥୋଲୋଜି ଡିପାର୍ଟମେଣ୍ଟ ଏମ୍ସ ଦିଲ୍ଲୀର ଗବେଷଣାରୁ ଜଣାପଡ଼ିଅଛି। ଆସନ୍ତୁ ପ୍ରଥମେ ଜାଣିବା ଏୟାର ପଲ୍ୟୁସନ୍, ସାଧାରଣ ଥଣ୍ଡା, ଫ୍ଲୁ ଏବଂ କରୋନା ଭାଇରସର ଲକ୍ଷଣ ବିଷୟରେ। ପ୍ରଥମେ ଆମେ ଜାଣିବା ଯଦି ଶୁଖିଲା କାଶ ଓ ଛିଙ୍କ ହୁଏ, ଏହା ଏୟାର ପଲ୍ୟୁସନ୍ରୁ ହୁଏ ବୋଲି ଜଣାଯାଏ। ଦ୍ୱିତୀୟରେ ଆମେ ଜାଣିବା କାଶ, ଛିଙ୍କ, କଫ, ନାକରୁ ପାଣି ବୋଇଲେ ଏହା ସାଧାରଣ ଥଣ୍ଡା ବୋଲି ଜଣାଯାଏ। ତୃତୀୟରେ କଫ, କାଶ, ଛିଙ୍କ ଓ ନାକରୁ ପାଣି ବୋହିବା, ଦେହ ହାତ ଘୋଳାବିନ୍ଧା ହେବା, ଦୁର୍ବଳ ଲାଗିବା ଏବଂ ସାମାନ୍ୟ ଜ୍ୱର ଅନୁଭବ ହେଲେ ଏହା ଫ୍ଲୁର ଲକ୍ଷଣ ବୋଲି ଜଣାଯାଏ। ଚତୁର୍ଥରେ ଆମେ ଜାଣିବା ଯଦି ଶୁଖିଲା କାଶ ହୁଏ, ଛିଙ୍କ ହୁଏ, ଦେହ ଘୋଳାବିନ୍ଧା ହୁଏ, ଦୁର୍ବଳ ଲାଗେ, ଦେହରେ ପ୍ରବଳ ଜ୍ୱର ଅନୁଭବ ହୁଏ, ଶ୍ୱାସ ପ୍ରଶ୍ୱାସରେ ବହୁତ କଷ୍ଟ ଆଦି ଲକ୍ଷଣ ପ୍ରକାଶ ପାଏ, ତାହେଲେ ଏହା କରୋନା ଭାଇରସର ଲକ୍ଷଣ ବୋଲି ଜାଣିବା ଏବଂ ତୁରନ୍ତ ଡାକ୍ତର ପରାମର୍ଶ କରିବା। ଏହାଦ୍ୱାରା ଆମେ କରୋନା ଭାଇରସରୁ ମୁକ୍ତି ପାଇବାର ବାଟ ପାଇପାରିବା।